ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଶିବ ପଞ୍ଚାକ୍ଷର ମନ୍ତ୍ରରେ ମୁଖରିତ ଗଗନ ପବନ, ବୋଲବମ୍ ହର ହର ବମ୍ ଧ୍ୱନିରେ ଉଛୁଳୁଛି ଶୈବପୀଠ। ଶ୍ରାବଣ ପ୍ରଥମ ସୋମବାରରେ ରାଜ୍ୟର ବିଭିନ୍ନ ଶିବ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ପାଣି ଢାଳିବା ପାଇଁ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି କାଉଡ଼ିଆ। ରାଜ୍ୟର ପ୍ରମୁଖ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ଯାଇ ମହାଦେବଙ୍କ ମୁଣ୍ଡରେ ଜଳଲାଘି କରୁଛନ୍ତି। ବିଶ୍ୱାସ ରହିଛି ଶିବଙ୍କ ପାଖରେ ଶ୍ରଦ୍ଧା ଏବଂ ନିଷ୍ଠାର ସହ ଜଳଲାଘି କଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ସେହିପରି ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ କାଉଡ଼ିଆମାନେ ଭିଡ଼ ଲଗାଇଛନ୍ତି। ଘାଟରୁ ଜଳ ଉଠାଇ ଆରମ୍ଭ କରି ଜଳାଭିଷେକ ପର୍ଯ୍ୟନ୍ତ ସମସ୍ତ ନୀତି ଶାନ୍ତି ଶୃଙ୍ଖଳାରେ ଚାଲିଛି। ଜଳାଭିଷେକ ଲାଗି ପଞ୍ଚଲିଙ୍ଗେଶ୍ୱର ପୀଠରେ 15,000ରୁ ଅଧିକ ଭକ୍ତଙ୍କର ସମାଗମ ହୋଇଛି। ଛୋଟରୁ ବଡ଼ ସଭିଏଁ ଧାଡ଼ିରେ ଯାଇ ମହାଦେବଙ୍କୁ ଜଳଲାଘି କରୁଛନ୍ତି। ମନ୍ଦିରରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମନ୍ଦିର ଟ୍ରଷ୍ଟ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ଶ୍ରାବଣ ପ୍ରଥମ ସୋମବାର, ବୋଲବମ୍ ଧ୍ୱନିରେ ଉଛୁଳୁଛି ଶୈବପୀଠ। ଜଳଲାଘି ପାଇଁ ଶିବ ମନ୍ଦିରରେ କାଉଡ଼ିଆଙ୍କର ଭିଡ଼ ଦେଖିବାକୁ ମିଳିଛି। ଲମ୍ବା ଧାଡ଼ିରେ ଯାଇ ଜଳଲାଘି କରୁଛନ୍ତି ଶ୍ରଦ୍ଧାଳୁ। ସେହିପରି ବାଲେଶ୍ୱରର ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ ମଧ୍ୟ କାଉଡ଼ିଆଙ୍କର ଭିଡ଼ ଲାଗିଛି। ଶୃଙ୍ଖଳିତ ଭାବେ ଚାଲିଛି ସମସ୍ତ ନୀତି। ଜଳାଭିଷେକ ଲାଗି 15,000ରୁ ଅଧିକ ଭକ୍ତଙ୍କର ସମାଗମ ହୋଇଛି। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଲିଙ୍ଗରାଜ ପରିସରରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ଅଛନ୍ତି। ଶୁଭଲକ୍ଷ୍ମୀ, ବର୍ତ୍ତମାନ କ'ଣ ବର୍ତ୍ତମାନ କେତେ ଶ୍ରଦ୍ଧାଳୁ ବର୍ତ୍ତମାନ ଆସିକି ଲିଙ୍ଗରାଜରେ ପହଞ୍ଚିଛନ୍ତି ଏବଂ ମନ୍ଦିର ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଶୃଙ୍ଖଳିତ ଦର୍ଶନ ପାଇଁ ଏବଂ ଓଭରାଲ ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି ଶୁଭଲକ୍ଷ୍ମୀ? ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ସେଥିପାଇଁ କହିବାକୁ ଗଲେ ଗତକାଲି ମଧ୍ୟରାତ୍ରିରୁ ଯେଉଁ ବୋଲବମ୍ ଶ୍ରଦ୍ଧାଳୁମାନେ ଏଠି ଆସିକି ଲିଙ୍ଗରାଜ ମନ୍ଦିର ପରିସରରେ ଭିଡ଼ ଜମେଇଥିଲେ, ଆଉ ଯେତେବେଳେ ସକାଳୁ ପହଡ଼ ଖୋଲାଯାଇଥିଲା ତାପରେ ମହାଦେବଙ୍କୁ ଜଳ ଲାଗି କରିଥିଲେ ଯେଉଁ ଶ୍ରଦ୍ଧାଳୁମାନେ ଆପଣ ଦେଖିପାରୁଛନ୍ତି। ଆଉ ଗୋଟିଏ ଜିନିଷ ମୁଁ କହିବାକୁ ଚାହିଁବି, ଚଳିତ ବର୍ଷ ଯେଉଁ ଲମ୍ବା ଧାଡ଼ି ଯେତେବେଳେ ଲାଗିଥାଏ ଠାକୁରଙ୍କୁ ଜଳ ଲାଗି କରିବାକୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି, କିନ୍ତୁ ବର୍ତ୍ତମାନ ଧାଡ଼ି ଦେଖିବାକୁ ମିଳୁନି। କାରଣ ଭୋରୁ ହିଁ ସେମାନେ ଠାକୁରଙ୍କୁ ଜଳ ଲାଗି କରିସାରିଛନ୍ତି, କିନ୍ତୁ ବର୍ଷ ଯେଉଁଭଳି ଦେଖାଯାଏ ଯେ ଯେଉଁ ସ୍ୱତନ୍ତ୍ର ବ୍ୟାରିକେଡ୍ କରାଯାଇଥାଏ ମନ୍ଦିର ପରିସରରେ, ତ ସେଠି ଭିଡ଼ ଦେଖିବାକୁ ମିଳିଥାଏ, କିନ୍ତୁ ବର୍ତ୍ତମାନ ତାହା ସେଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ତ କାରଣ ଅଲରେଡି ଶ୍ରଦ୍ଧାଳୁମାନେ ଜଳ ଲାଗି କରିସାରିଲେଣି। ଆପଣମାନେ କୋଉଠୁ ଆସିଥିଲେ? ସମ୍ବଲପୁରରୁ ଆସିଥିଲୁ। ଜଳ ଲାଗି କରିସାରିଲେଣି? ହଁ, ପୂଜା ପୂଜି ସବୁ କରିସାରିଲୁଣି। କେତେବେଳେ ଆସି ପହଞ୍ଚିଥିଲେ ଆଉ କେମିତି କେତେ ସମୟ ଲମ୍ବା ଧାଡ଼ିରେ ଅପେକ୍ଷା କରିବାକୁ ପଡ଼ିଲା ନା କେମିତି କ'ଣ? ଆମେ 9ଟାରେ ଆସିଥିଲୁ। 9ଟାରେ ଆମେ ପୂଜା ପୂଜି ସାରିଦେଲୁ, ଆମେ ବହୁତ ଖୁସି ଲାଗିଲା, ମନ୍ଦିର ଗଲୁ, ବହୁତ ମଜା। ବହୁତ ଆପଣ କୋଉଠୁ ଆସିଥିଲେ? ଆମେ ସାଙ୍ଗ ଆସିଥିଲୁ 9ଟା ସବେ। କେତେ ମାନେ ଗତକାଲି ଠାରୁ ବାହାରିଲେଣି ନା କେବେଠୁ ବାହାରିଲେଣି ଏଠି ଆସି ପହଞ୍ଚିଲେ ଆଉ ଆସିକି ଜଳ ଲାଗି କରିଛନ୍ତି ମହାପ୍ରଭୁଙ୍କୁ? ଆମେ 2 ଦିନ ହେଲା ବାହାରିଲୁ ନ, ଟ୍ରେନରେ ବସିକି ରହିଛୁ, ଅଥାଅତି ହେଇଛୁ, ଆସିକରି ବୁଲୁନୁ ଯେ ବହୁତ ଭଲ ଲାଗିଲା ଆମକୁ। ମହାଦେବଙ୍କ ଦର୍ଶନ କଲେ କେମିତି କ'ଣ ଲାଗିଲା? ବହୁତ ଖୁସି ଲାଗିଲା ନିଜକି ଆଉ କ'ଣ। ତ ଏତେ ବାଟରୁ ସମ୍ବଲପୁରରୁ ଆସିଛନ୍ତି, ଏତେ ବାଟରୁ ଆସିଛନ୍ତି ଠାକୁରଙ୍କୁ ଜଳ ଲାଗି କରିଛନ୍ତି, କ'ଣ ମାନସିକ କିଛି ଥିଲା? ମୁଁ ମାନସିକ କରିଥିଲି। ତ ଏତେ ବାଟ ଆସିଛନ୍ତି, କିଛି କଷ୍ଟ ଅନୁଭବ ହେଇଛି ନା ମହାଦେବଙ୍କୁ ଜଳ ଲାଗି କରିକି? ସେଇ ଯେଉଁ ଭକ୍ତି ଭାବନା, କିଛି କଷ୍ଟ ବି ନାହିଁ? ନାଇଁ, ବହୁତ ଖୁସି ଲାଗିଲା, ବହୁତ ବହୁତ ଆନନ୍ଦ ଲାଗିଲା, ବହୁତ ଯେନ୍ଟା ଚାହୁଁଛୁ ସେଟା ହଉଛୁ, ମହାଦେବକୁ ବହୁତ ଯେଉଁଟା ଚାହିଁଲେ ସେଟା କରିପାରୁଛୁ, ଦର୍ଶନ କରିପାରୁଛୁ। ଆପଣ ଦେଖୁଥିଲେ ଯେମିତି ଆସିଥିଲେ, କେବଳ ସମ୍ବଲପୁର ନୁହଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଯେଉଁ ବୋଲବମ୍ ଶ୍ରଦ୍ଧାଳୁମାନେ ଆସିଛନ୍ତି ମହାଦେବଙ୍କ ପାଖକୁ ଯେଉଁ ଜଳ ଲାଗି କରିବାକୁ, କାରଣ ଯେଉଁ ବିଶ୍ୱାସ ରହିଛି ଶ୍ରାବଣ ମାସରେ ମହାଦେବଙ୍କୁ ଜଳ ଲାଗି କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ, ଆଉ ତା ପୁଣି ଯଦି ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରର ବା ଏକାମ୍ର କ୍ଷେତ୍ରର ମହାପ୍ରଭୁ ଲିଙ୍ଗରାଜଙ୍କ ଉପରେ ଯଦି ଜଳ ଲାଗି କରାଯାଇଥାଏ, ତ ନିହାତି ଭାବେ ଯେଉଁ ବିଶ୍ୱାସ ରହିଛି, ଯେଉଁ ପରମ୍ପରା ରହିଛି, ସେଇ ବିଶ୍ୱାସକୁ ନେଇକି ସମସ୍ତେ ଆଜି ଏଠିକି ଆସିଛନ୍ତି ଆଉ ଜଳ ଲାଗି କରିଛନ୍ତି। ଯେତେ
ସେତେବେଳେ ଆଜି ସକାଳୁ ମନ୍ଦିର ପହଡ଼ ଖୋଲା ଯାଇଥିଲା, ତା ପୂର୍ବରୁ ହିଁ ଶ୍ରଦ୍ଧାଳୁ ମାନଙ୍କର ଧାଡ଼ି ବାନ୍ଧି ଲମ୍ବା ଧାଡ଼ିରେ ଆସି କାଉଡ଼ିଆମାନେ ମହାପ୍ରଭୁଙ୍କ ପାଖରେ ମହାଦେବଙ୍କ ପାଖରେ ଜଳଲାଘି କରିଛନ୍ତି। ଶୁଭଲକ୍ଷ୍ମୀ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ପୁରୀର ଲୋକନାଥ ମନ୍ଦିରରେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଅଛନ୍ତି। ଅକ୍ଷୟଙ୍କ ପାଖକୁ ଯିବା, ସେଠାରେ କିଭଳି ସ୍ଥିତି ରହିଛି, ସେଠାରେ କିଭଳି ମାହୋଲ ରହିଛି, ସେ ସମ୍ପର୍କରେ ମଧ୍ୟ ଜାଣିବା। ଅକ୍ଷୟ, ଆଜି ପ୍ରଥମ ସୋମବାରକୁ ନେଇକି କେତେ ଚଳଚଞ୍ଚଳ ହୋଇଛି ପୀଠ, ଶୈବପୀଠ, ଏବଂ କେତେ ଶ୍ରଦ୍ଧାଳୁମାନେ ସେଠାରେ ବର୍ତ୍ତମାନ, କେତେ ଭକ୍ତମାନେ ବର୍ତ୍ତମାନ ସେଠାରେ ପହଞ୍ଚିଲେଣି, ଏବଂ କିଭଳି ଜଳଲାଘି ବ୍ୟବସ୍ଥା ରହିଛି? ଦେଖନ୍ତୁ, ନିଶ୍ଚିତ ପକ୍ଷେ ସମସ୍ତଙ୍କର ଗୋଟିଏ ମାନସିକ ଥାଏ କି ଶ୍ରାବଣ ମାସର ପ୍ରଥମ ସୋମବାରରେ ମହାପ୍ରଭୁ ଶିବଙ୍କୁ ଜଳଲାଘି କଲେ ମହାପୁଣ୍ୟ ମିଳିଥାଏ, କିନ୍ତୁ ସବୁଠୁ ନିଆରା ହେଉଛନ୍ତି ପୁରୀର ବାବା ଲୋକନାଥଙ୍କ ମନ୍ଦିର, ଯାହାକି ରାମାୟଣ ଯୁଗରୁ ପ୍ରତିଷ୍ଠା ହୋଇଛି ଏହି ଲୋକନାଥ ମନ୍ଦିର। ଏବଂ ଅନ୍ୟପଟେ ଯଦି କହିବା, ତେବେ ଶ୍ରୀମନ୍ଦିରର ଭଣ୍ଡା ରକ୍ଷକ ହେଉଛନ୍ତି ଲୋକନାଥ। ତେଣୁ ସମସ୍ତଙ୍କ ଆଶା ଥାଏ କି ଏଇଠାରେ ହିଁ ଜଳାଭିଷେକ କଲେ ମାନସିକ ପୂରଣ ହୋଇଥାଏ। ସେହି ଆଶା ନେଇକି ଆଜି କେତେ ହଜାର ହଜାର ସଂଖ୍ୟାରେ କାଉଡ଼ିଆମାନେ ଆସିଛନ୍ତି, ଆମ ସହିତ ମଧ୍ୟ କାଉଡ଼ିଆମାନେ ଅଛନ୍ତି, ଯେଉଁମାନେ କି ସକାଳୁ ଜଳାଭିଷେକ କରିସାରିଲେଣି। ତ ତାଙ୍କ ପଛରେ ବୁଝିବା, କ'ଣ କହିବେ ଆପଣ ଯେ ଜଳାଭିଷେକ ବି ଆସିଛନ୍ତି, ପ୍ରଥମ କହିବା ଏଥର ବ୍ୟବସ୍ଥା କେମିତି ହେଇଛି? ଆପଣଙ୍କର ଆଜି ପ୍ରଶାସନ ବ୍ୟବସ୍ଥା ବଢ଼ିଆ ହେଇଛି। ଆମେ ଆଜକୁ 20 ବର୍ଷ ହେଲା ପାଣି ଢାଳି ପ୍ରଥମ ପାଳି ପ୍ରଥମ ସୋମବାର ଆମେ ପାଣି ଢାଳି ଆସୁଅଛୁ। ବହୁତ ଦୂରଦୂରାନ୍ତରୁ ଆମେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆସିଛୁ। କ'ଣ ମାନସିକ ଥାଏ କାହିଁ ଲୋକନାଥ ପୀଠକୁ ଆସୁ? ଲୋକନାଥ ପିଲା ଯେ ଯାହାର ମାନସିକତା, କି କାହାର ପୁଅ ଝିଅ ହେଉନି, କି କାହାର ଅନ୍ୟାନ୍ୟ ମାନସିକ କି ଦୁଶ୍ଚିନ୍ତା, ସବୁ ପ୍ରକାର ସବୁ ଦୃଷ୍ଟିରୁ ଲୋକମାନେ ମାନସିକ କରି ପାଣି ଢାଳିବା ପାଇଁ ଆସନ୍ତି। ବହୁତ ପାଣି ନେଇକି ଆସିବାରେ ବହୁତ ଖୁସି ଲାଗୁଛି, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ପାଣି ଢାଳିବାର 7-8 ବର୍ଷ ହେଇଗଲା, ତ ପାଣି ନେଇକି ଆସିବାରେ କିଛି ଅସୁବିଧା ନାହିଁ। ଏ ବର୍ଷର ସିଷ୍ଟମଟା ବହୁତ ନୂଆ ଅଛି, ତାପରେ ସବୁ ଠିକ୍ଠାକ୍, କିଛି ଅସୁବିଧା ନାହିଁ। ଆଜ୍ଞା, ଏ ବର୍ଷ ଭାରି ଭଲ ହେଇଛି। ଆଉ ଆମେ ଆସି ଢେଙ୍କାନାଳ ଜିଲ୍ଲାରୁ, ପରଜମ ବ୍ଲକ ବାରେପୁର, ଆଉ ସେଇଥିପାଇଁ ଏ ବର୍ଷ ପ୍ରଶାସନ ଅବସର ଭଲ ହେଇଛି ଠିକ୍ଠାକ୍। ଆଉ ପାଣି ବି ଢାଳିବା ପାଇଁ ବି ଭଲ, ଲୋକ ଭଲ ବ୍ୟବସ୍ଥା ହେଇଛି। ତ ପଚାରି ବୁଝିବା, କହିବାକୁ ଲୋକନାଥଙ୍କ ପୀଠକୁ କାହିଁକି ଭିଡ଼ ଯିବେ, କ'ଣ ମାନସିକ ଥାଏ ଲୋକଙ୍କର? ଲୋକନାଥ ହେଲେ ଲୋକଙ୍କର ନାଥ, ସେ ସଦାବେଳେ ଭକ୍ତଙ୍କର ମଙ୍ଗଳ ଚିନ୍ତା କରିଥାନ୍ତି। ମହାପ୍ରଭୁଙ୍କ ସେବା ଯେଉଁମାନେ କରୁଥାନ୍ତି, ଯେଉଁ ଭକ୍ତମାନେ ଆସିଥାନ୍ତି, ତାଙ୍କର କାର୍ଯ୍ୟ ନିଶ୍ଚିନ୍ତ ସମ୍ପୂର୍ଣ୍ଣ ହୋଇଥାଏ। ସେମାନେ ସଦାବେଳେ ଚିନ୍ତା କରନ୍ତି ଯେ ଲୋକନାଥ ହେଉଛନ୍ତି ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ଦେବ, ଲୋକଙ୍କର ନାଥ, ଦେବଙ୍କର ଦେବାଦି ମହାପ୍ରଭୁ ଶ୍ରୀ ଲୋକନାଥ ମହାପ୍ରଭୁ। ଭକ୍ତମାନଙ୍କର ମନରେ ଯାହା ଥାଏ ତାଙ୍କ ମନମାଂସା ପୂର୍ଣ୍ଣ କରିଥାନ୍ତି। ସେହି ଉଦ୍ଦେଶ୍ୟରେ ବହୁତ ଭକ୍ତ ଆସିଥାନ୍ତି, କାହାର ହାତ ହେଉ, ଗୋଡ଼ ହେଉ, ପେଟ ହେଉ, ମୁଣ୍ଡ ହେଉ, ଯକ୍ଷ୍ମା ହେଉ, କ୍ୟାନ୍ସର ହେଉ, ବିଭିନ୍ନ ପ୍ରକାର ବ୍ୟାଧିର ଶରୀରର ମାଲିକ ଇଏ ମହାପ୍ରଭୁଙ୍କ ପାଖରେ ଯିଏ ଯେଉଁ ମନରେ ଆସିଥାଏ ତାର ନିଶ୍ଚିନ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ଆମର ଏଠାରେ ପ୍ରଶାସନିକ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି, ଯେତେ ଭକ୍ତ ଆସିଛନ୍ତି ସହଜରେ ଭଲ ଭାବରେ ଦର୍ଶନ କରି ମହାପ୍ରଭୁଙ୍କ ପାଖରେ ଜଳ ଚଢ଼ି ସମସ୍ତଙ୍କର କାମନା କରି ସମସ୍ତେ ବାହାରକୁ ଯାଇଅଛନ୍ତି, କାହାର କିଛି ଅସୁବିଧା ହୁଏ ନାହିଁ। ପ୍ରଶାସନକୁ ଆମେ ଧନ୍ୟବାଦ ଦେଉଛୁ, ସେବାୟତ ମଣ୍ଡଳୀଙ୍କୁ ଧନ୍ୟବାଦ ଦେଉଛୁ। ମହାପ୍ରଭୁଙ୍କ କାର୍ଯ୍ୟ କେମିତି ଭଲରେ ଭଲରେ ଏଇ ମାସଟି ସମ୍ପୂର୍ଣ୍ଣ ଭାବରେ ସୁଚାରିତ ହେଉ। ଦେଖନ୍ତୁ, ନିଶ୍ଚିତ ଭାବେ କହିବାକୁ ଗଲେ ଚଳିତ ବର୍ଷର ପ୍ରଥମ ସମନ୍ୱୟ ଅଧିକ ଶୃଙ୍ଖଳିତ ରହିଛି, ଏବଂ କହିବାକୁ ଗଲେ ଚଳିତ ବର୍ଷ ମଧ୍ୟ ବ୍ୟାରିକେଟିଂ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯାଇଛି। କାରଣ ଗତ ବର୍ଷ ଭଳି ଯେଉଁ ବ୍ୟାରିକେଟିଂ କରାଯାଉଥିଲା, ଏବଂ ଚଳିତ ବର୍ଷ ବ୍ୟାରିକେଟିଂ ଅନ୍ୟ ଦିଗରେ କରାଯାଇଛି, ଏବଂ ବିଶେଷ ଭାବରେ କହିବାକୁ ଗଲେ ଲମ୍ବା ବ୍ୟାରିକେଟିଂ କରାଯାଇଛି। ଅତ୍ୟନ୍ତ ଶ୍ରଦ୍ଧାଳୁ ଏବଂ କାଉଡ଼ିଆମାନେ ଅତି ଆନନ୍ଦ ସହକାରେ ଆସି ଜଳାଭିଷେକ କରୁଛନ୍ତି, ମନ୍ଦିର ସେବାୟତମାନେ ମଧ୍ୟ ବହୁତ ସପୋର୍ଟ କରୁଛନ୍ତି। ତେଣୁ ବିଶେଷ ଭାବରେ ଶୃଙ୍ଖଳିତ ହୋଇଛି ମହାପ୍ରଭୁଙ୍କର ଏହି କାଉଡ଼ିଆ ଯାତ୍ରା, ବୋଲବମ୍ ଯାତ୍ରା। ଏବଂ ଯେହେତୁ ଏହା ହେଉଛି ଗ୍ରହଣ ସପ୍ତାହର ପ୍ରଥମ ପାଳି, ତଥାପି କାଉଡ଼ିଆଙ୍କ ସଂଖ୍ୟା କମିଛି, ଏବଂ ଯେହେତୁ ଚାରିପାଳି ରହିଛି ତେଣୁ ଅନେକ ସଂଖ୍ୟାରେ କାଉଡ଼ିଆମାନେ ଆସିବେ। କାରଣ ଆପଣ ଦେଖିବେ ଯାହା ଭିଡ଼ ଜମିଛି, ତ କହିବେ ଯେଉଁ କଷ୍ଟ କରି ଆସନ୍ତି ବାଟରେ ମହାପ୍ରଭୁ ଡାକି ଆଣନ୍ତି ନା ନାଇଁ, ମନକୁ ଆସନ୍ତି, କେମିତି କ'ଣ ଥାଏ? ମହାପ୍ରଭୁ ଡାକି ଆଣନ୍ତି, ନୃକନାଥ ବାବା ଡାକି ଆଣନ୍ତି, ତାଙ୍କ ଆଶୀର୍ବାଦରୁ ଆମେ ଆସି ପାଣି ଢାଳ। ଆପଣ କ'ଣ କହିବେ, କେମିତି କ'ଣ ଜଳାଭିଷେକ କରିବାକୁ ଆସନ୍ତି? ଭଲରେ କେମିତି ଆସୁଛୁ, ଭଲରେ ଯିବୁ କହି ଆସୁଛୁ ଆଉ, ଭଗବାନଙ୍କର ଦୟାର। ଅକ୍ଷୟ, ଆହୁରି ଚାରିପାଳି ଅଛି, ଏବଂ ଆଜି ମଧ୍ୟ ବେଶ ଶାନ୍ତି ଶୃଙ୍ଖଳା ସହ କାଉଡ଼ିଆମାନେ ଆସି ମହାଦେବଙ୍କ ପାଖରେ ଜଳାଭିଷେକ କରିଛନ୍ତି। ଲୋକନାଥ ମନ୍ଦିର ପରିସରରୁ ଆମକୁ ସିଧାସଳଖ ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଆସ ଶୁଭଲକ୍ଷ୍ମୀ ବଳ ମଧ୍ୟ ଥିଲେ ଲିଙ୍ଗରାଜ ମନ୍ଦିର ପରିସରରୁ, ସେଠାରେ କିଭଳି ବ୍ୟବସ୍ଥା ରହିଛି, ବ୍ୟାରିକେଡ୍ ବ୍ୟବସ୍ଥା କହିବା, କିଭଳି ସାଧାରଣ ଭକ୍ତମାନେ ଆସି ଶାନ୍ତି ଶୃଙ୍ଖଳାର ସହିତ ମହାପ୍ରଭୁଙ୍କ ପାଖରେ ଜଳାଭିଷେକ କରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସବିଶେଷ ସୂଚନା ପାଇଁ, ଏବଂ ଲିଙ୍ଗରାଜ ମନ୍ଦିର ପରିସରରେ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ଥିଲେ। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।
ପରବର୍ତ୍ତୀ ଖବରକୁ ଦୁର୍ଘଟଣାରେ କାଉଡ଼ିଆ ମୃତ ବ୍ରହ୍ମପୁର 16 ନମ୍ବର ଜାତୀୟ ରାଜପଥର ରଣ୍ଡା ଛକରେ ଦୁର୍ଘଟଣା ଘଟିଛି। ପାଣି ନେଇ ଯିବାବେଳେ ଅଜଣା ଗାଡ଼ି ଧକ୍କାରେ ଜଣେ କାଉଡ଼ିଆଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ଭିକାରୀ ବେହେରା, ତାଙ୍କର ଘର କେଉଟ ସୁନାପୁର ଗାଁରେ। ଗୋଳନ୍ଧର ଥାନା ପୁଲିସ୍ ମୃତଦେହ ଜବତ କରିବା ସହ ଘଟଣାର ତଦନ୍ତ ଚଳାଇଛି। ସେପଟେ ଛତ୍ରପୁର ନିକଟରେ ମଧ୍ୟ ଅନ୍ୟ ଏକ ଦୁର୍ଘଟଣାରେ ଦୁଇ କାଉଡ଼ିଆ ଆହତ ହୋଇଛନ୍ତି। ଦୁଇଜଣଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ସେରଗଡ଼ ଗୋଠ ଗାଁରେ ଗୁଳିକାଣ୍ଡ, ଏଥିରେ ଯୋଗୀ ସ୍ୱାଇଁ ନାମକ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଆହତ ଯୋଗୀଙ୍କ ଛାତିରେ 2ଟି ଗୁଳି ବାଜିଛି। ତାଙ୍କୁ ଗୁରୁତର ଅବସ୍ଥାରେ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଗାଁର ପୂର୍ବତନ ସରପଞ୍ଚ ଶିବରାମ ସେଠୀ ଏବଂ ତାଙ୍କର ଅନ୍ୟ ଦୁଇ ସହଯୋଗୀ ଯୋଗୀଙ୍କ ଉପରକୁ ଗୁଳିମାଡ଼ କରିଥିବା ଅଭିଯୋଗ ହୋଇଛି। ଯୋଗୀଙ୍କ ନାଁରେ ପୂର୍ବରୁ ମଧ୍ୟ ବିଭିନ୍ନ ଥାନାରେ ଅପରାଧିକ ମାମଲା ରହିଛି। ଗୁଳିକାଣ୍ଡ ପରେ ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ସେରଗଡ଼ ଥାନା ପୁଲିସ୍ ଘଟଣାର ତଦନ୍ତ ଚଳାଇଛି। ତେବେ ସିଧାସଳଖ ଯିବା ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖକୁ। ଶକ୍ତିଧର, ପୁରା ଘଟଣାକ୍ରମ କ'ଣ ଜାଣିବାକୁ ଚାହିଁବୁ ଏବଂ ବର୍ତ୍ତମାନ ଯିଏ ଗୁରୁତର ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏବଂ ପୁଲିସ୍ର ତଦନ୍ତ ବର୍ତ୍ତମାନ କ'ଣ କହୁଛି? ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ମିଳିଥିବା ସୂଚନା ଅନୁସାରେ ଗୁରୁତର ଭାବେ ଆହତ ହୋଇଥିବା, ଗୁଳିକାଣ୍ଡରେ ଗୁରୁତର ଭାବେ ଆହତ ହୋଇଥିବା ଯୋଗୀ ସ୍ୱାଇଁଙ୍କର ବିଶାଖାପାଟଣା ନବା ବାଟରେ ହିଁ ତାଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କର ମରଶରୀରକୁ ବର୍ତ୍ତମାନ ଏମ୍କେସିଜି ମେଡିକାଲର ଶବଗୃହରେ ତାଙ୍କୁ ରଖାଯାଇଛି। ତେବେ ଯାହା ଘଟଣା ସମ୍ପର୍କରେ ସୂଚନା ମିଳିଛି, ଗତକାଲି ରାତି ପ୍ରାୟ 11:30 ସମୟରେ ଏଭଳି ଘଟଣା ଘଟିଛି। ଗଞ୍ଜାମ ଜିଲ୍ଲା ସେରଗଡ଼ ଥାନା ଅନ୍ତର୍ଗତ ଗୋଠ ଗାଁରେ ଏହି ଗୁଳିକାଣ୍ଡ ଘଟିଥିଲା। ପ୍ରାୟ 11:30 ସମୟରେ 3 ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ରାସ୍ତାକଡ଼ରେ ଠିଆ ହୋଇଥିବା ଯୋଗୀ ସ୍ୱାଇଁଙ୍କ ଉପରକୁ ଅତର୍କିତ ଗୁଳିଚାଳନା କରିଥିଲେ, ଯେଉଁଥିରେ କି ଯୋଗୀଙ୍କର ଛାତି ତଳକୁ 2ଟି ଗୁଳି ବାଜିଥିଲା ଏବଂ ଗୁରୁତର ଭାବେ ସେ ସେଠାରେ ଆହତ ହୋଇ ପଡ଼ିଯାଇଥିଲେ ଏବଂ ତାଙ୍କୁ ତୁରନ୍ତ ସେଠାରୁ ହିଞ୍ଜିଳି ଥାନା ଅଣାଯାଇଥିଲା ଏବଂ ହିଞ୍ଜିଳି ଥାନାରୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜିକୁ ଗତକାଲି ରାତିରେ ପ୍ରାୟ 1ଘଣ୍ଟେ ସମୟରେ ଅଣାଯାଇଥିଲା। ତେବେ ତାଙ୍କର ଅବସ୍ଥା ସଂକଟାପନ୍ନ ଥିବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ପୁଣି ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରୁ ତାଙ୍କୁ ନିଆଯାଇଥିଲା ବିଶାଖାପାଟଣା। ତେବେ ବାଟରେ ହିଁ ତାଙ୍କୁ ବିଶାଖାପାଟଣା ନବା ବାଟରେ ହିଁ ତାଙ୍କର ଯୋଗୀ ସ୍ୱାଇଁଙ୍କର ମୃତ୍ୟୁ ଘଟିଥିଲା। ତେବେ ଯୋଗୀ ସ୍ୱାଇଁଙ୍କର ଏମ୍କେସିଜିରେ ଯେତେବେଳେ ତାଙ୍କୁ ଚିକିତ୍ସା କରାଯାଉଥିଲା ସେହି ସମୟରେ ତାଙ୍କର ଜଣେ ସହଯୋଗୀଙ୍କର କହିବା କଥା ଅନୁସାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଗୁଳିକାଣ୍ଡ ହୋଇଥିବା ସେମାନେ ସନ୍ଦେହ କରୁଛନ୍ତି, କାରଣ ଯୋଗୀ ସ୍ୱାଇଁଙ୍କର ପୂର୍ବରୁ ଶତ୍ରୁତା ଥିଲା। ଗୋଠ ଗାଁର ପୂର୍ବତନ ସରପଞ୍ଚ ଯିଏ ଅଛନ୍ତି ଶିବରାମ ସେଠୀ, ସିଏ ଏବଂ ତାଙ୍କର 2 ଜଣ ସହଯୋଗୀ ଆସିଥିଲେ ଘଟଣାସ୍ଥଳକୁ ଏବଂ ଅତର୍କିତ 2 ରାଉଣ୍ଡ ଗୁଳିଚାଳନା କରିଥିଲେ ଯୋଗୀଙ୍କ ଉପରେ। ଆଉ ଏ ଘଟଣାରେ ଯାହା ବର୍ତ୍ତମାନ ସୂଚନା ମିଳିଛି ଯେ ଯୋଗୀଙ୍କର ମୃତ୍ୟୁ ଘଟିଛି ଏବଂ ଏହା ଏକ ଗୁଳିକାଣ୍ଡ ଜରିଆରେ ତାଙ୍କର ଯୋଗୀଙ୍କର ହତ୍ୟା କରାଯାଇଛି। ବର୍ତ୍ତମାନ ସେରଗଡ଼ ଥାନା ପୁଲିସ୍ ଗତ ରାତିଠାରୁ ଏ ଘଟଣା ପରେ ତନାଘନା ଜାରି ରଖିଛି ଏବଂ ଯେଉଁ ଅଭିଯୋଗ ଯେଉଁ ଆସିଛି ଗୋଠ ଗାଁର ପୂର୍ବତନ ସରପଞ୍ଚ ଯିଏ ଅଛନ୍ତି ଶିବରାମ ସେଠୀ ଏବଂ ତାଙ୍କର ଅନ୍ୟ 2 ସହଯୋଗୀଙ୍କୁ ଗିରଫ କରି ଧରିବା ପାଇଁ ପୋଲିସ ସେରଗଡ଼ ପୋଲିସ ପକ୍ଷରୁ ତନାଘନା ଜାରି ରହିଛି। ତେବେ ଅନ୍ୟପକ୍ଷରୁ ଅନ୍ୟ ଯେଉଁ ସୂଚନା ମିଳିଛି ଯେ ମୃତ୍ୟୁବରଣ ଗୁଳିକାଣ୍ଡରେ ମୃତ୍ୟୁବରଣ କରିଛନ୍ତି ଯେ ଯୋଗୀ ସ୍ୱାଇଁ, ତାଙ୍କ ନାଁରେ ମଧ୍ୟ ପୂର୍ବରୁ ଅନେକ ମାମଲା ରହିଛି, ସେ ଅପରାଧିକ ମାମଲା ମଧ୍ୟ ରହିଛି। ତ ନିହାତି ଭାବେ ପୋଲିସ ମଧ୍ୟ ପ୍ରାଥମିକ ତଦନ୍ତରୁ ଜାଣିପାରିଛି ଯେ ଏହା ଏକ ପୂର୍ବ ଶତ୍ରୁତା ଜନିତ ଗୁଳିକାଣ୍ଡ ଏବଂ ହତ୍ୟାକାଣ୍ଡ, ପୂର୍ବ ଶତ୍ରୁତା ଜନିତ ଗୁଳିକାଣ୍ଡ ଏଇଟା। ବର୍ତ୍ତମାନ ସତ୍ୟ ରାଜଗୁରୁ ଥିଲେ ଆମ ପ୍ରତିନିଧି, ସିଧାସଳଖ କ'ଣ ଅପଡେଟ୍ ସୂଚନା ଦେଉଥିଲେ। ପୁଲିସ୍ ବର୍ତ୍ତମାନ ତଦନ୍ତ କରୁଛି, ତେବେ ତଦନ୍ତ ପରେ ଏହି ଗୁଳିକାଣ୍ଡ ପଛରେ କାହାର ହାତ ଥିଲା ତାହା ସ୍ୱଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ସତ୍ୟ ରାଜଗୁରୁ ଆପଣଙ୍କର ସବିଶେଷ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ବର୍ଷାରେ ବୁଡ଼ିଲା ବସ୍, ପ୍ରବଳ ବର୍ଷାରେ ରାସ୍ତାରେ ପାଣି ଜମା ହେବା ଫଳରେ ଏକ ଯାତ୍ରୀବାହୀ ବସ୍ ବୁଡ଼ିଯାଇଛି। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଭାବେ ବସ୍ଟି ବୁଡ଼ି ରହିଛି ବର୍ଷା ପାଣିରେ। ଖୋର୍ଦ୍ଧା ଜଟଣୀ ଭୂତଳ ରାସ୍ତାର ଏହି ଦୃଶ୍ୟ, ପ୍ରବଳ ବର୍ଷା ଯୋଗୁଁ ସୃଷ୍ଟି ହୋଇଛି ଏଭଳି ପରିସ୍ଥିତି। ବସ୍ ସହ ଏକ ହାଇୱା ମଧ୍ୟ ପାଣିରେ ବୁଡ଼ିଯାଇଛି। ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି। ବର୍ଷା ଯୋଗୁଁ ଭୂତଳ ରାସ୍ତାରେ ଅନେକ ସମୟରେ ଏଭଳି ପରିସ୍ଥିତି ସୃଷ୍ଟି ହେଉଥିଲେ ମଧ୍ୟ କୌଣସି ସମାଧାନ କରାଯାଉନଥିବା ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ବର୍ଷା ପରେ ଦୀର୍ଘ ସମୟ ଧରି ଖୋର୍ଦ୍ଧା ପିପିଲି ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଆଚ୍ଛା, ପରବର୍ତ୍ତୀ ଖବରକୁ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହୋଇଯିବା ପ୍ରସଙ୍ଗରେ ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ପୁରୀରେ ସର୍କିଟ୍ ହାଉସ୍ରେ ବସିବ କମିଶନଙ୍କ ପ୍ରଥମ ବୈଠକ। ଜଷ୍ଟିସ୍ ରଘୁବୀର ଦାସଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ। ବିଭିନ୍ନ ତଥ୍ୟ ଏବଂ କାଗଜପତ୍ର ଯାଞ୍ଚ କରିପାରନ୍ତି କମିଶନ। ଚାବି ହୋଇଯିବା ନେଇ ରାଜ୍ୟ ସରକାର କମିଶନଙ୍କୁ ତଦନ୍ତ ଭାର ଦେଇଥିଲେ। ଏନେଇ କମିଶନ ସତ୍ୟପାଠ ଆହ୍ୱାନ କରିଥିଲେ। ଗତ 25 ତାରିଖରେ ଶେଷ ହୋଇଛି ସତ୍ୟପାଠ ଦାଖଲର ଅବଧି।
ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ସନ୍ଧ୍ୟାରେ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏଥିରେ ରାଜ୍ୟ ଖାଦ୍ୟ ସୁରକ୍ଷା ବିଲ୍ରେ ବିଧିବଦ୍ଧ ଭାବେ ମୋହର ବାଜିବ। ଏହାସହ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବୈଠକରେ ଆଲୋଚନା ହୋଇପାରେ। କେଉଁ କେଉଁ ପ୍ରସ୍ତାବ ଉପରେ ଆଲୋଚନା ହେବ ସେ ନେଇ ନିର୍ଦ୍ଦିଷ୍ଟ ସୂଚନା ମିଳିପାରେ ନାହିଁ। ଖୋଲୁଛି ଟି ସିଣ୍ଡିକେଟ୍। ଟିଟୋର ଅପରାଧର ସାମ୍ରାଜ୍ୟ ଗୋଟିଏ ପରେ ଗୋଟିଏ ପେଡ଼ି ଖୋଲୁଛନ୍ତି କ୍ରାଇମ୍ବ୍ରାଞ୍ଚର ଏସ୍ଟିଏଫ୍। ଅଧିକ ଖୋଳତାଡ଼ ପାଇଁ ଟିଟୋକୁ ଆଜିଠୁ ପୁଣି ଚାରିଦିନିଆ ରିମାଣ୍ଡରେ ଆଣିବ ଏସ୍ଟିଏଫ୍। ଠିକାଦାର ବୁଢ଼ା ଲେଙ୍କାଠାରୁ 70 ଲକ୍ଷ ଟଙ୍କା ଦାଦାବଟି ମାମଲାରେ ଟିଟୋକୁ ଅଧିକ ପଚରାଉଚରା କରାଯିବ। ପୂର୍ବରୁ ମଧ୍ୟ ତିନୋଟି ପର୍ଯ୍ୟାୟରେ ଟିଟୋକୁ 12 ଦିନ ରିମାଣ୍ଡରେ ନେଇ ପଚରାଉଚରା କରିସାରିଛି ଏସ୍ଟିଏଫ୍। ଏ ସମୟରେ ଏସ୍ଟିଏଫ୍ ହାତରେ ଲାଗିଛି ଅନେକ ତଥ୍ୟ। ଜୁନ୍ 30ରେ ଟିଟୋକୁ ଏସ୍ଟିଏଫ୍ ଗିରଫ କରିଥିଲା। ଆଜି ଟ୍ୱିନ୍ ସିଟିର ପୋଲିସ କମିଶନର ଭାବେ ଦାୟିତ୍ୱ ନେବେ ସତ୍ୟଜିତ ମହାନ୍ତି। ବିଧିବଦ୍ଧ ଭାବେ ସେ ଆଜିଠାରୁ କାର୍ଯ୍ୟରେ ଯୋଗଦେବେ। 1988 ବ୍ୟାଚ୍ର ଆଇପିଏସ୍ ଅଫିସର ସତ୍ୟଜିତ ମହାନ୍ତିଙ୍କ ପାଇଁ ରହିଛି ଅନେକ ବଡ଼ ଚ୍ୟାଲେଞ୍ଜ। ଆଗକୁ ହକି ବିଶ୍ୱକପ୍ ଥିବାବେଳେ ନିର୍ବାଚନୀ ମୌସୁମୀରେ ଭିଭିଆଇପିଙ୍କର ସୁରକ୍ଷା ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ। 1990ରେ କୋରାପୁଟ ଜୟପୁରରେ ଏସ୍ଡିପିଓ ଭାବେ କାର୍ଯ୍ୟ ଆରମ୍ଭ କରିଥିବା ସତ୍ୟଜିତ କେନ୍ଦ୍ରାଞ୍ଚଳ, ଉତ୍ତରାଞ୍ଚଳ, ପଶ୍ଚିମାଞ୍ଚଳ ଡିଆଇଜି, ପଶ୍ଚିମାଞ୍ଚଳ ଆଇଜି, ଅଗ୍ନିଶମ ଏବଂ ହୋମଗାର୍ଡ ଆଇଜି ସହ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି। ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ଗୋଟିଏ ଦୁଇଟି ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା। ଉତ୍ତର ଉପକୂଳ ଓଡ଼ିଶାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ତାହାର ପ୍ରଭାବରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷା ହେବ। ବିଶେଷକରି କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ କଳାହାଣ୍ଡିରେ ବର୍ଷା ସହ କାଳବୈଶାଖୀର ସମ୍ଭାବନା ରହିଛି। ସେହିପରି ବାଲେଶ୍ୱର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ମଳୟ ରଞ୍ଜନ ମହାନ୍ତିଙ୍କ ପାଖକୁ। ମଳେ, ବର୍ତ୍ତମାନ ୱେଦର ଅପଡେଟ୍ କ'ଣ କହୁଛି ଏବଂ କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି ଏବଂ କେଉଁ କେଉଁ ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି? ଦେଖନ୍ତୁ, ଆପଣ ଯଦି ଦେଖିବେ ଗତ 24 ଘଣ୍ଟା ମଧ୍ୟରେ ମଧ୍ୟ କିଛି ସ୍ଥାନରେ ବର୍ଷା ହୋଇଛି, କିନ୍ତୁ ସାମଗ୍ରିକ ଭାବେ ବ୍ୟାପକ ବର୍ଷା ବିକ୍ଷିପ୍ତ ଭାବେ ହେବା କଥା ସେ ବର୍ଷା ହୋଇନାହିଁ। ଏବଂ ଯାହା ଆଗାମୀ 24 ଘଣ୍ଟା ଯାହା ସ୍ୱଷ୍ଟ କରିଛନ୍ତି ଏବଂ ଆଲୋଚନା ମାଧ୍ୟମରେ ଯାହା କହିଛନ୍ତି ଆମକୁ ପାଣିପାଗ ବିଜ୍ଞାନ କେନ୍ଦ୍ର ଅଧିକାରୀମାନେ, ଯେ ସ୍ୱଳ୍ପ ବର୍ଷା ହେବ, ସ୍ଥାନେ ସ୍ଥାନେ ସ୍ୱଳ୍ପ ବର୍ଷା ହେବ, ଏତେ ବିକ୍ଷିପ୍ତ ବର୍ଷା ହେବନି। କାରଣ ଯେଉଁ ଲଘୁଚାପର କଥା କୁହାଯାଉଛି, ଲଘୁଚାପ ଟିଲ୍ ନା ଫର୍ମେସନ୍ ହୋଇନି, ପୂର୍ବ ବିହାର ଉପରେ ଗୋଟେ ଘୂର୍ଣ୍ଣିବଳୟ ରହିଛି, ତାରି ପ୍ରଭାବରେ ସାରା ରାଜ୍ୟରେ ଆପଣ ଦେଖନ୍ତୁ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ ଏବଂ ପଶ୍ଚିମ କେନ୍ଦ୍ରୀୟ ଓଡ଼ିଶାରେ ମଧ୍ୟ ସାମାନ୍ୟ ଟିକେ ବର୍ଷା ହେବ, କିନ୍ତୁ ଏତେ ଜୋର ବର୍ଷା ହେବନି, ବ୍ୟାପକ ବା ଲଗାଣ ବର୍ଷା ଯେଉଁଟା କହାଯାଉ ସେଟା ହେବ ନାହିଁ। ଏବଂ ଆପଣ ଯେମିତି କହୁଥିଲେ କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ମାଲକାନଗିରି, କୋରାପୁଟ ଏସବୁ ଅଞ୍ଚଳଠୁ ଆରମ୍ଭ କରି ଉପକୂଳ କିଛି ଅଞ୍ଚଳରେ ସାମାନ୍ୟ ସ୍ଥାନେ ସ୍ଥାନେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ, କିନ୍ତୁ ଯେଉଁଟା ପୂର୍ବ ବିହାର ଉପରେ ଯେଉଁ ଘୂର୍ଣ୍ଣିବଳୟ ରହିଛି ତା 48 ଆୱାର୍ସ ଦାନା ବାନ୍ଧିକି ଲଘୁଚାପ ରୂପ ନେଇପାରେ, କିଛି କନ୍ଫର୍ମ ହୋଇନି, ଯାହା ମଡେଲ ଇଣ୍ଡିକେଟ୍ କରୁଛି କିଛି କନ୍ଫର୍ମ ହୋଇନି। ଏବଂ ତାରି ପ୍ରଭାବ ଯାହା ରହିବ ତାରି ପ୍ରଭାବରେ ବିଭିନ୍ନ ଜାଗାରେ ବର୍ଷା ସ୍ଥାନେ ସ୍ଥାନେ ହେବ, କିନ୍ତୁ ବ୍ୟାକପ୍ ବିକ୍ଷିପ୍ତ ବର୍ଷା ଯେଉଁ କୁହାଯାଉଛି ତାହା ହେବ ନାହିଁ। ବର୍ତ୍ତମାନ ଦୁଇ ଦିନ ରହିଲା, 2 ଦିନ ଭିତରେ ମେ ବି ସେ ଫର୍ମେସନ୍କୁ ନେଇକରି ବର୍ତ୍ତମାନ ସନ୍ଧ୍ୟାନ ଅବସ୍ଥା ସମସ୍ତ ଅଛନ୍ତି, ଯେ ମେ ବି ଯଦି ଭଲ ଭାବରେ ଲଘୁଚାପ ଦାନା ବାନ୍ଧେ ତାହେଲେ ବ୍ୟାପକ ବର୍ଷା ହୋଇପାରେ, 2 ଦିନ ପରେ ହିଁ ସ୍ପଷ୍ଟ ହେବ। ସେଇଟା 2 ଦିନ ପରେ ହିଁ ସ୍ପଷ୍ଟ ହେବ ଯେ ଲଘୁଚାପର ରୂପରେଖ କ'ଣ ରହୁଛି। ବହୁତ ବହୁତ ଧନ୍ୟବାଦ ମୟରଞ୍ଜନ ମହାନ୍ତି ଥିଲେ ଆମ ପ୍ରତିନିଧି, ଯେ ଆମକୁ ଅଧିକ ସୂଚନା ଦେଉଥିଲେ ପାଣିପାଗ ନେଇକି। ଆସିଲା ପରବର୍ତ୍ତୀ ଖବରକୁ। ରାୟଗଡ଼ାର ଓଡ଼ିଆ ଫିଲ୍ମ କ୍ରିଷ୍ଣା ଏ ଷ୍ଟୋରି ଅଫ୍ ଏ ଡାଇନୋସର୍ର ପ୍ରମୋସନ୍, ଜଣେ ଡ୍ୟାନ୍ସ କଳାକାରର କାହାଣୀକୁ ନେଇ ନିର୍ମାଣ ହୋଇଥିବା ଏହି ଫିଲ୍ମରେ ନିଜେ କ୍ରିଷ୍ଣା ରେଡ୍ଡି ଅଭିନୟ କରିଥିବା ବେଳେ ପ୍ରଯୋଜନା ଏବଂ ନିର୍ଦ୍ଦେଶନା ଦାୟିତ୍ୱ ସମ୍ଭାଳିଛନ୍ତି। ଫିଲ୍ମରେ ନବାଗତା ସୂର୍ଯ୍ୟମୟୀ ମହାପାତ୍ର ନାୟିକା ଭାବେ ଅଭିନୟ କରିଛନ୍ତି। ଓଡ଼ିଶାର 12ଟି ସହରରେ ଫିଲ୍ମର ପ୍ରମୋସନ୍ କରାଯିବ ବୋଲି ପ୍ରଯୋଜନା ସଂସ୍ଥା କହିଛି। ଏଥିରେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ର କଳାକାରମାନେ ଅଭିନୟ କରିଥିବା ବେଳେ ସେମାନେ କିପରି ତଳସ୍ତରରୁ ଅନ୍ତର୍ଜାତୀୟ ସ୍ତରରେ ନିଜର ପରିଚୟ ସୃଷ୍ଟି କଲେ ତାହା ସିନେମାରେ ସ୍ଥାନ ଦିଆଯାଇଛି। ଏଇ ମୁଭି ଆମେ ପ୍ରଥମ ଥର ପାଇଁ ରାୟଗଡ଼ାରେ ପ୍ରମୋସନ୍ ଷ୍ଟାର୍ଟ କରୁଛୁ। ଆଶା କରୁଛୁ ଯଦି ଏଇ ପ୍ରମୋସନ୍ ଆମର ସକ୍ସେସ୍ ପାଇବୁ ତ ଆମେ ଅଲ୍ ଓଡ଼ିଶାରେ ଏଇଭଳିଆ 10ଟା କି 12ଟା ସିଟିରେ ଆମେ
ପ୍ରମୋସନ୍ କଲୁ, ଯାହା ଲାଗିକି ଓଡ଼ିଶାବାସୀ ସମସ୍ତଙ୍କ ପାଖରେ ଆମେ ଯାଇକି ପହଞ୍ଚି ପାରୁ। କେଉଁ ପରିସ୍ଥିତିରେ ବମ୍ବେ ପର୍ଯ୍ୟନ୍ତ ପହଞ୍ଚିଥିଲେ, ବମ୍ବେ ଯାଇକି କେମିତି ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟ ଜିତିଥିଲେ, ଏହିସବୁକୁ ନେଇକି ଏ ମୁଭି ତିଆରି ହୋଇଛି। ବହୁତ ସୁନ୍ଦର ଷ୍ଟୋରି ରହିଛି, ବହୁତ ଷ୍ଟ୍ରଙ୍ଗ ଷ୍ଟୋରି ରହିଛି, କିଛି ବି ଆର୍ଟିଫିସିଆଲ କଣ୍ଟେଣ୍ଟ ନାହିଁ, ସବୁ ନ୍ୟାଚୁରାଲ। ଯାହା ବି ତାଙ୍କର ମାନେ ଇଟ୍ସ ଏ ବାୟୋଗ୍ରାଫି, ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଗୋଟେ ବାୟୋଗ୍ରାଫି ବନୁଛି, ଯାହା ବି ହେଇ ଆସିଛି ତାଙ୍କ ସାଙ୍ଗରେ, ଯେତେ ଷ୍ଟ୍ରଗଲ୍, ଯେତେ ପରିଶ୍ରମ, ଛୋଟ ଛୋଟ ପିଲାମାନେ ଯେତେ ପରିଶ୍ରମ କରିକି ଏଇ ମାନେ ଲକ୍ଷ୍ୟସ୍ଥଳକୁ ପହଞ୍ଚିଛନ୍ତି, ସବୁ ପୁରା କମ୍ପ୍ଲିଟ୍ ଜର୍ଣ୍ଣି ଆପଣ ଦେଖିପାରିବେ। ରାୟଗଡ଼ାରେ ଆଜି ପ୍ରମୋସନ୍ ହେଉଛି, ଆଉ ଏମିତି ପ୍ରମୋସନ୍ ଆଇ ଡୋଣ୍ଟ ଥିଙ୍କ୍ ଆଗରୁ କୋଉ ବି ଫିଲ୍ମସ୍ର ହେଇଥିଲା। ଘରେ ପଶି ସିଆର୍ପିଏଫ୍ ଯବାନଙ୍କୁ ହତ୍ୟା, ଛୁଟିରେ ଆସୁଥିବା ବେଳେ ଯବାନଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଆତଙ୍କବାଦୀ। ଜମ୍ମୁ କାଶ୍ମୀରର ପୁଲୱାମା ଅଞ୍ଚଳରେ ଏପରି ଅଭାବନୀୟ ଘଟଣା ଘଟିଛି। ମୃତ ଯବାନଙ୍କର ନାଁ ନାସିର ଅହମ୍ମଦ ସଦର, ସେ ଛୁଟିରେ ଘରକୁ ଆସିଥିଲେ। ଏ ସମୟରେ ଆତଙ୍କବାଦୀମାନେ ଘରେ ପଶି ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ପରେ ଗୁରୁତର ଅବସ୍ଥାରେ ତାଙ୍କୁ ପୁଲୱାମା ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, ମାତ୍ର ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଦିନକୁ ଦିନ ସୁରକ୍ଷାକର୍ମୀମାନେ ଆତଙ୍କବାଦୀଙ୍କର ଟାର୍ଗେଟ୍ ପାଲଟୁଛନ୍ତି। କାଶ୍ମୀରରେ ଏହା ହେଉଛି ଚତୁର୍ଥ ଘଟଣା। ଆସାମର ରାଷ୍ଟ୍ରୀୟ ନାଗରିକ ରେଜିଷ୍ଟ୍ରାର ଏନ୍ଆର୍ସିର ଦ୍ୱିତୀୟ ତଥା ଅନ୍ତିମ ଡ୍ରାଫ୍ଟ ପ୍ରସ୍ତୁତ ହୋଇସାରିଛି। ଆସାମ ସରକାର ଆଜି ଏହାକୁ ପ୍ରକାଶ କରିବାର କାର୍ଯ୍ୟକ୍ରମ ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ରାଜ୍ୟରେ 6 ଜିଲ୍ଲାରେ 144 ଧାରା ଜାରି କରାଯାଇଛି। ପୁଲିସ୍ ଏବଂ ରାଜ୍ୟ ପ୍ରଶାସନକୁ ସତର୍କ ରହିବା ଲାଗି କୁହାଯାଇଛି। ଆସାମରେ ଏନ୍ଆର୍ସିର ପ୍ରଥମ ଡ୍ରାଫ୍ଟ ଗତବର୍ଷ ଡିସେମ୍ବର ମାସରେ ପ୍ରକାଶ ପାଇଥିଲା। ପ୍ରଥମ ଡ୍ରାଫ୍ଟରେ 3.38 କୋଟି ଆବେଦନକାରୀଙ୍କ ମଧ୍ୟରୁ 1.9 କୋଟି ଲୋକଙ୍କର ନାମ ସାମିଲ କରାଯାଇଥିଲା। ଏବେ ଅନ୍ତିମ ଡ୍ରାଫ୍ଟରେ ଏହା ସ୍ୱଷ୍ଟ ହେବ ଯେ 1.5 କୋଟି ଲୋକ ଭାରତର ନାଗରିକ କି ନାହିଁ। ପ୍ରଶ୍ନ ଉଠୁଛି, ଆସାମରେ ହିଁ କାହିଁକି ଏନ୍ଆର୍ସି? କାରଣ ଆସାମରେ ଅବୈଧ ଭାବେ ବହୁ ବାଂଲାଦେଶୀ ଅନୁପ୍ରବେଶକାରୀ ରହିଆସୁଛନ୍ତି, ଏଥିପାଇଁ ପ୍ରାୟତଃ ଏଠାରେ ହିଂସା ଦେଖାଯାଇଥାଏ, ଆଉ ଏମାନେ ହିଁ ସ୍ଥାନୀୟ ଲୋକଙ୍କ ସମସ୍ତ ଅଧିକାର ଛଡ଼ାଇ ନେଉଥିବା ଅଭିଯୋଗ କରିଛନ୍ତି ଏଠାକାର ମୂଳ ବାସିନ୍ଦା। ଲଣ୍ଡନରେ ଚାଲିଥିବା ବିଶ୍ୱକପ୍ ମହିଳା ହକିର ପୁଲ୍ ବିରେ ନିଜର ଶେଷ ମ୍ୟାଚ୍ରେ ଭାରତ ଶକ୍ତିଶାଳୀ ଆମେରିକା ସହ ମ୍ୟାଚ୍ 1-1 ଡ୍ର ରଖିଛି, ଫଳରେ ଭାରତ କ୍ୱାର୍ଟର ଫାଇନାଲ୍ ଖେଳିବା ଆଶା ଉଜ୍ଜୀବିତ ରଖିଛି। ଏହି ମ୍ୟାଚ୍ ଡ୍ର ରଖି ଭାରତ କ୍ରସ୍ଓଭର ବା ପ୍ଲେ ଅଫ୍ ପାଇଁ ଯୋଗ୍ୟତା ହାସଲ କରିଛି। ପ୍ଲେ ଅଫ୍ରେ ଭାରତ ଦକ୍ଷିଣ କୋରିଆ ବା ଇଟାଲୀକୁ ଭେଟିବ। ପ୍ଲେ ଅଫ୍ରେ ବିଜୟୀ ହେଲେ କ୍ୱାର୍ଟର ଫାଇନାଲ୍ ଖେଳିବ ଭାରତ। ଆଜିରୁ ଆରମ୍ଭ ହେଉଛି ୱାର୍ଲଡ ବ୍ୟାଡମିଣ୍ଟନ ଚାମ୍ପିୟନ୍ସିପ୍। ଚୀନ୍ର ନାନ୍ଝିଙ୍ଗ୍ରେ 5 ଅଗଷ୍ଟ ଯାଏଁ ଚାଲିବାକୁ ଥିବା ଏହି ପ୍ରତିଯୋଗିତାକୁ ଭାରତ 18 ଜଣିଆ ଦଳ ପଠାଇଛି। ପୁରୁଷ ସିଙ୍ଗଲ୍ସ ବିଭାଗର କିଦାମ୍ବି ଶ୍ରୀକାନ୍ତ ଏବଂ ଏଚ୍ଏସ୍ ପ୍ରଣୟ ଏବଂ ମହିଳା ସିଙ୍ଗଲ୍ସ ବିଭାଗରେ ସାଇନା ନେହୱାଲ ଏବଂ ପିଭି ସିନ୍ଧୁଙ୍କ ଉପରେ ସମସ୍ତଙ୍କର ନଜର ରହିବ। ଏହି 4 ନାମୀ ଖେଳାଳିଙ୍କ ବାଦ୍ ପୁରୁଷ ଡବଲ୍ସରେ ସାତ୍ୱିକ ସାଇରାଜ ରେଡ୍ଡି ଏବଂ ଚିରାଗ ସେଟ୍ଟି ଏବେ ଫର୍ମରେ ଥିବାରୁ ସେମାନଙ୍କଠାରୁ ପଦକ ଆଶା କରାଯାଇପାରେ। ସେହିପରି ମହିଳା ଡବଲ୍ସ ଏବଂ ମିକ୍ସ ଡବଲ୍ସରେ ଅଶ୍ୱିନୀ ପୋନାପ୍ପା ସାକ୍ଷୀ ରେଡ୍ଡି ଏବଂ ପ୍ରଣବ ଜେରି ଚୋପ୍ରା ସାକ୍ଷୀ ରେଡ୍ଡି ପ୍ରତିଦ୍ୱନ୍ଦ୍ୱିତା କରିବେ। ରୁଷିଆ ଓପନ୍ ବ୍ୟାଡମିଣ୍ଟନରେ ସୌରଭ ବର୍ମା ସିଙ୍ଗଲ୍ସ ଚାମ୍ପିୟନ୍ ହୋଇଛନ୍ତି। ଫାଇନାଲ୍ରେ ସୌରଭ ଜାପାନର କୋକି ୱାତାନାବେଙ୍କୁ ହରାଇଛନ୍ତି। 2016 ପରେ ସୌରଭଙ୍କର ଏହା ହେଉଛି ପ୍ରଥମ ଅନ୍ତର୍ଜାତୀୟ ଟାଇଟଲ୍। ମିକ୍ସ ଡବଲ୍ସରେ ରୋହନ କପୁର ଏବଂ ପୁହୁ ଗର୍ଗ ରନର୍ସ ଅପ୍ରେ ସନ୍ତୁଷ୍ଟ ହୋଇଛନ୍ତି। ସମୟ ସରିଛି, ଆମର ଓଡ଼ିଶା କୁଏଟ୍ ରଖିବା। ନମସ୍କାର।